ଆମେ ସମସ୍ତେ ଜାଣୁ, ବାହାଘର ହେଉ କି ମେଳା ହେଉ, ଆମେ ସବୁବେଳେ ନୂଆ କପଡ଼ା ପିନ୍ଧିକି ଯାଉ, କାରଣ ଆମେ ଚାହୁଁ ଲୋକମାନେ ଆମକୁ ଦେଖି ପ୍ରଶଂସା କରନ୍ତୁ। କିନ୍ତୁ ଏହି କଥା କେବେ ଭାବିଛନ୍ତି କି, ସେହି ବାହାଘରକୁ ପଶିବା ପୂର୍ବରେ ଆମେ କ'ଣ କରୁ? ଆମେ ଆମର ଚପଲକୁ ପୋଛୁଛୁ। ଆଉ ଆମେ ଚପଲକୁ ପୋଛିବା ପାଇଁ କ'ଣ ବ୍ୟବହାର କରୁଛୁ? ଛିଣ୍ଡା କପଡ଼ା, ହଁ ନା ନୁହେଁ? ହଁ। ଆଉ ଏବେ ଆପଣ ଭଲ କି ଭାବି ଦେଖନ୍ତୁ, ଯଦି ସେହି ଛିଣ୍ଡା କପଡ଼ା ନଥାନ୍ତା ତେବେ ସେହି ବାହାଘରକୁ ସଫା ଭାବରେ ପଶି ପାରିନଥାନ୍ତୁ। ତେଣୁ ନୂଆ କପଡ଼ା ଯେଉଁଠି ଯାଏ, ସେଇଠି ଛିଣ୍ଡା କପଡ଼ା ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ଆମେ ଅଦରକାରୀ ବୋଲି ଭାବୁଛୁ ଆଉ ତାହା ବିନା ଚଳିବା ସମ୍ପୂର୍ଣ୍ଣତା ଲାଗୁନି। ଆଉ ଠିକ୍ ଆମ ଜୀବନରେ ମଧ୍ୟ ସେଇଭଳି, ଆମେ କେବଳ ଧନୀ ଓ ସୁନ୍ଦର ଲୋକମାନଙ୍କୁ ହିଁ ମୂଲ୍ୟ ଦେଉଅଛୁ ଆଉ ଗରିବ ଓ ସାଧାରଣ ଲୋକଙ୍କୁ ଆମେ ଅବହେଳା କରୁଛୁ। କିନ୍ତୁ ଧନୀ ଘରର ପ୍ରତ୍ୟେକ କାର୍ଯ୍ୟକୁ ସେଇ ଗରିବ କି ସାଧାରଣ ଲୋକ ହିଁ କରିଥାଏ। ଆଉ ସମୟ ଆସିଲେ ସେଇ ସାଧାରଣ କି ଗରିବ ଲୋକ ଯେ ଧନୀ ଲୋକ ବିନା ବଞ୍ଚିପାରିବ, ହେଲେ ଧନୀ ଲୋକ ସାଧାରଣ କି ଗରିବ ଲୋକ ବିନା ଚଳିବା ମୁସ୍କିଲ ହେଇଯିବ। ତେଣୁ ନୂଆ କପଡ଼ା ହେଉ କି ଛିଣ୍ଡା କପଡ଼ା ହେଉ, ସମୟ ଆସିଲେ ଦୁହେଁର ମୂଲ୍ୟ ସମାନ ଅଟେ, କେହି ବି ଛୋଟ ନୁହେଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, କେବେ ବି କାହାକୁ ବି ଛୋଟ କି ନୀଚ ଭାବନ୍ତୁ ନାହିଁ କି ଅସମ୍ମାନ ବି କରନ୍ତୁ ନାହିଁ। ତ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଯଦି ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ନମସ୍କାର।